ଶବରୀ ଦେଖି ରାମ ଗୃହ ଆଏ, ମୁନି କେ ବଚନ ସମଝି ଜିଅ ଭାଏ। बोले सियावर रामचंद्र जी भगवान की जय। ଦିବ୍ୟାତ୍ମନି, ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଭଗବାନଙ୍କୁ ସୁନ୍ଦର ଆସନରେ ଉପବେଶନ କରେଇ ପବିତ୍ର ଜଳରେ ତାଙ୍କ ପାଦପଦ୍ମକୁ ପ୍ରକ୍ଷାଳନ କରି, ତାଙ୍କ ପାଦରେ ପୁଷ୍ପଗନ୍ଧ ଅର୍ପଣ କରି, ତାଙ୍କ ବେକରେ ମାଳ ଲମ୍ବେଇ ଶବରୀ ମା ସହାସ୍ୟ ବଦନେ ପ୍ରଭୁଙ୍କୁ ଖାଇବାକୁ ଦେଉଛନ୍ତି। ଗୋସ୍ୱାମୀ କଲମ କଲେ। ଆମେ ଆଲୋଚନା କରୁଥିଲେ, କନ୍ଦ ମୂଲ ଫଲ ସୁର ସତୀ ଦିଏ ରାମ କହୁଁ ଆଣି। ଖାଇବାକୁ ଦେବା ଜିନିଷକୁ ଭଗବାନ ଖାଇଲେ କେମିତି? ବାରମ୍ବାର ବଖାନି, ଯାହା ଖାଇଲେ ତାର ପ୍ରଶଂସା ବାରମ୍ବାର କଲେ। ପ୍ରଶଂସା କଲେ କ'ଣ ହୁଏ ନ ହୁଏ, ଆମେ ପୂର୍ବ କଥାରେ ଆଲୋଚନା କରିଛେ। ଆଉ ତ ବୈଦେହୀଶ ବିଳାସ ଲେଖା ହେଇଛି, ରସାଳ ଆଣି, ଆମ୍ବ ଆଣିକି ଦେଇଥିଲେ। ଗୋସ୍ୱାମୀ ଲେଖିଲେ, କନ୍ଦମୂଳ ଆଉ ଫଳ ଆଣିକି ଦେଲେ। ଆମ ଓଡ଼ିଆ କବି କିଛି ପଚାରି ନାହାନ୍ତି, କହିଲେ, ନାଇଁ ନାଇଁ, ପ୍ରଭୁଙ୍କୁ କନ୍ଦମୂଳ ଫଳ ଦେଇଛନ୍ତି ଠିକ୍ ଯେ, ଆମ୍ବ ବି ଦେଇଛନ୍ତି ଠିକ୍ ଯେ, କିନ୍ତୁ ପ୍ରଭୁ ପରା 14 ବର୍ଷ ପାଇଁ ବନବାସକୁ ଆସିଛନ୍ତି। ଏଇ ସ୍ମୃତି ଯୋଗୁଁ ମା ଶବରୀ କହିଲେ, ମୋ ପୁଅକୁ, ମୋ ରାମକୁ ମୁଁ 14 ପ୍ରକାରର ଫଳମୂଳ କନ୍ଦ ଦେବି। 14 ପ୍ରକାରର କ'ଣ ଲେଖା ହେଇଛି ବଡ଼ ସୁନ୍ଦର ଭାବରେ। ମାନେ ମା ଯେମିତି ବୁଝେଇ ସୁଝେଇ ପୁଅଙ୍କୁ ଖୋଇଦିଏ, କେମିତି ମା ଭଳିଆ ଶବରୀ ବୁଝେଇକିରି ରାମଙ୍କୁ ଖୋଇ ଦେଉଛନ୍ତି, ଆମ ଓଡ଼ିଆ କବି ଲେଖିଛନ୍ତି। ଅନବଦ୍ୟ ସୃଷ୍ଟି। କ'ଣ କହିଲେ ଓଡ଼ିଆ କବି? କହିଲେ, ବୋଲି ନିଛି ଦେଇ ଧରାଇ ଦେଲେ ନାରଙ୍ଗୀ କୋଳି, ଗୋଟି ଗୋଟି କରି କର୍ପୂର କାନ୍ତି ପକ୍ୱ କଦଳୀ, ବୀଜ ଭିନ୍ନ କରି କୁଳକ ଖଣ୍ଡ ଖଣ୍ଡ ପନସ, ସୁମଧୁର ପିଣ୍ଡ ଖର୍ଜୁର ସହକାର ସରସ, ବାରମ୍ବାର ପୁଣି ପ୍ରଭୁଙ୍କୁ ଆହେ ଭୁଞ୍ଜ ହେ ଭୁଞ୍ଜ, କରେ ଭାଙ୍ଗି ଦେଲେ କରକ ମଞ୍ଜି ପୁଞ୍ଜକୁ ପୁଞ୍ଜ, ଅବଶେଷେ ଆଉ ଦିଓଟି ଆଉ ଦିଓଟି ବୋଲି ଭୁଞ୍ଜାଇଲେ ପୁଣି ପ୍ରଭୁଙ୍କୁ ଆଠ ଦଶଟି କୋଳି। ଆପଣ ତ ଖାଉନାହାନ୍ତି, ଆପଣ ତ ଲାଜ କରୁଛନ୍ତି, ଆପଣ ତ ଚକ୍ରବର୍ତ୍ତୀ ରାଜାଙ୍କର ପୁଅ, ମୋ ଖାଦ୍ୟ କ'ଣ ଆପଣଙ୍କୁ ରୁଚୁଥିବ? ଆଉ ଟିକେ ଖାଇଦିଅନ୍ତୁ, ଏଇ ଫଳଟା ଖାଇଦିଅନ୍ତୁ, ଏଇଟା ଭାରି ମିଠା ହେଇଛି, ଏଇଟା ନ ଖାଇଲେ ମୁଁ ମନ ଦୁଃଖ କରିବି। ମା ଯେମିତି ପୁଅକୁ ବୁଝେଇକିରି ଖୋଇଦିଏ, ମୋ ରାଣୀ, ଏଇଟା ଖାଇଦେ। ରାଣ ନିୟମ ପକେଇ ମା ପୁଅକୁ ଖୋଇଦେଲା ଭଳିଆ ଆଜି ଭଗବାନଙ୍କୁ ଖୋଇ ଦେଉଛନ୍ତି ଶବରୀ ମା। ବଡ଼ ଦିବ୍ୟ ଦୃଶ୍ୟ, ଅନବଦ୍ୟ ଦୃଶ୍ୟ। ଆଉ 14 ଫଳ ହେଲା କି ନାହିଁ, ଆପଣ ଗଣନ୍ତୁ। ଆଉ କ'ଣ କ'ଣ ଦଉଛନ୍ତି ଭଗବାନଙ୍କୁ? କହିଲେ, କନ୍ଦମୂଳ କନ୍ଦ ସାକର ଇକ୍ଷୁ ଖଣ୍ଡ ସହିତ, ଅଇଳା ଜାମ୍ବୁ ନାରିକେଳ ସାଥେ ପକ୍ୱ କପିଥ, ବଇଁଚ କମଳା ଅମୃତ ଭଣ୍ଡା ସପୁରୀ ବେଲ, ପରସି ପତରେ ଶବରୀ ପାଶେ ଥୋଇଲେ ଜଳ। ଖାଇଲା ପରେ ପୁଣି ଆଚମନ କରିବା ପାଇଁ, ହସ୍ତଧୌତ କରିବା ପାଇଁ ଜଳ ଦରକାର। ଏତେ ପ୍ରକାରର ଫଳ ଭଗବାନଙ୍କୁ ଦେଲେ ଖାଇବାକୁ, ଭଗବାନ କୋଉଟା ଖାଇବେ, କୋଉଟା ଖାଇବେନି? ସବୁଗୁଡ଼ା ତ ମିଠା ଲାଗୁଛି, ସବୁ ତ ଭାବ ଭିତରେ ପୁରା ସୁମିଷ୍ଟ ହେଇଯାଇଛି। ଆନନ୍ଦ ମନରେ ବଡ଼ ପ୍ରଶଂସା କରି କରି ଭଗବାନ ଖାଉଛନ୍ତି। ଜଣେ ଭକ୍ତ କହିଲା, ପ୍ରଭୁ, ମୁଁ ଯେତେବେଳେ ଶବରୀଙ୍କ ଉପାଖ୍ୟାନ ଶୁଣିଲି, ମୁଁ ଜାଣିଲି ଯେ ରାମ, ତାଙ୍କୁ ତ ଆମେ ଜଗନ୍ନାଥ ବୋଲି କହୁଛେ, ଜଗନ୍ନାଥଙ୍କୁ କୃଷ୍ଣ ବୋଲି କହୁଛି, ସିଏ ଏତେ ଗୁଡ଼େ ଫଳ ପ୍ରଭୁ ଖାଇଲେ କେମିତି? ଖାଇଲେ ଏଇଥି ଯୋଗୁଁ ନା ତାଙ୍କର ବହୁତ ଖାଇବାର ଅଭ୍ୟାସ ଅଛି। ସେ ତ ଜଗନ୍ନାଥ ରୂପ ଯେତେବେଳେ ହୁଅନ୍ତି, 60 ପଉଟି ଖାଆନ୍ତି। ଭକ୍ତ କହିଲେ, 60 ପଉଟି ଖିଆ ସେ ପେଟୁକୁ ଦେଖିଥିଲି ଦିନେ ଶବରୀ ପାଶେ, ଗୋଟା ଗୋଟା କରି ଅଇଁଠା କୋଳିକୁ ଖାଇ ଦେଉଥିଲା ମନ ହରସେ। ଅଇଁଠା କଥା ଆମେ ମୁଣ୍ଡ ଭିତରକୁ ଏଇ ଯୋଗୁଁ ନେବାନି ବା ଭାବିବାନି। କ'ଣ ପାଇଁ ନା ଆମ ମଣିଷର ଶରୀରଟା ପଞ୍ଚଭୌତିକ ଜିନିଷ, କ୍ଷିତ୍ ଅପ୍ ତେଜ ମରୁତ ବ୍ୟୋମରେ ତିଆରି ହେଇଛି। ଭଗବାନଙ୍କର ତ ସେ ଶରୀର ନୁହେଁ, ଅଇଁଠା କ'ଣଟା ହବ? ଚିଦାନନ୍ଦ ଦେମୟ। ଦେହ ତୁମ୍ହାରି। ତେଣୁ ଅଇଁଠାରେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଆଉ ଭଗବାନ ତ 60 ପଉଟି ଖାଆନ୍ତି। ଏତେ ପ୍ରକାର ଫଳ ଆଣିକିରି ଶବରୀ ଦେଲେ, ଭଗବାନ ଆନନ୍ଦ ମନରେ ତାକୁ ଖାଉଛନ୍ତି, ଖାଉଛନ୍ତି, ପାଣି ଆଣିକିରି ଥୋଇଲେ। ଆଉ ଭଗବାନ ଯେତେବେଳେ ଆଚମନ କରିସାରିଲେ, ମୁଖ ପ୍ରକ୍ଷାଳନ କରିସାରିଲେ, ମା ଶବରୀ ହାତ ଯୋଡ଼ି ବସିଲେ ପ୍ରଭୁଙ୍କ ଆଗରେ। ସେ ସୁନ୍ଦର ଆସନ ଉପରେ ଭଗବାନ ବସିଛନ୍ତି। ଶବରୀଙ୍କ କୁଟୀରର ବରନ୍ଦା ଉପରେ, ବରନ୍ଦା ତଳେ ହାତ ଯୋଡ଼ିକିରି ବସିଲେ। କହିଲେ, ପ୍ରଭୁ, କେହି ବିଧି ସ୍ତୁତି କରଉଁ ତୁମ୍ହାରି, ଅଧମ ଜାତି ମେ ଜଡ଼ମତି ଭାରି। ଅଧମ ତେ ଅଧମ ଅଧମତି ନାରୀ, ତିନ ମହମେ ମତି ମନ୍ଦ ଅଘାରୀ। କହିଲେ, ପ୍ରଭୁ, ବେଦ ଯାହାକୁ ନେତି ନେତି କହେ, ମୋ ଗୁରୁଙ୍କଠୁ ମୁଁ ଶୁଣିଛି। ଆଉ ସହସ୍ର ବଦନ ଥିବା ବାସୁକି ଯାହାର ଗୁଣ ବର୍ଣ୍ଣନା, ଶେଷନାଗ ଯାହାର ଗୁଣ ବର୍ଣ୍ଣନା କରିପାରନ୍ତି ନାହିଁ, ସମସ୍ତ ବିଦ୍ୟାର ପ୍ରବୀଣ ଗଣେଶ ଯାହାର ଗୁଣ ବର୍ଣ୍ଣନା କରିପାରନ୍ତି ନାହିଁ, ବେଦ ଯେତେ ବର୍ଣ୍ଣନା କଲା ପରେ କହେ ନ ଇତି ନ ଇତି, ଏତିକି ନୁହେଁ, ଏତିକି ନୁହେଁ, ଆହୁରି କିଛି, ଆହୁରି କିଛି। ମୁଁ ଆପଣଙ୍କର କି ପ୍ରକାର ସ୍ତୁତି କରିପାରିବି? ମୁଁ ଅସାମର୍ଥ୍ୟତା ମୋର ପ୍ରକାଶ କରୁଛି। ମୁଁ ଗୁରୁଙ୍କଠୁ ଏସବୁ ଶୁଣିଛି, ମୁଁ ଗୁରୁଙ୍କଠୁ ଏସବୁ ଜାଣିଛି। ଆଉ ମୁଁ ତ ଅଧମ ଜାତିରେ, ମୁଁ ହେଉଛି ଅଧମ। ଅଧମ ଜାତି ମେ ଜଡ଼ ମତି ଭାରି। ମୁଁ ଅଧମ ଆଉ ମୋ ମତି ହେଉଛି ଜଡ଼ମତି। କାହିଁକି କହିଲେ ଜଡ଼ମତି ବୋଲି ନିଜକୁ? ଦେଖନ୍ତୁ, ଜଡ଼ମତି ଅର୍ଥ ନିଜେ ଜଡ଼ ବୋଲି ନୁହେଁ, ନିଜର ନ୍ୟୁନତା ଭଗବାନଙ୍କ ଆଗରେ ପ୍ରକାଶ କରିବା। ଠିକ ଏଇ କଥା କହିଥିଲେ ମା ଅହଲ୍ୟା। କହିଥିଲେ, ବିନତି ପ୍ରଭୁ ମୋରି ମେ ମତି ଭୋରି, ନାଥ ନ ମାଗଁ ବର ଆନା। ଭଗବାନ ରାମ ଯେତେବେଳେ କହିଲେ ମା ଅହଲ୍ୟା, ତମେ କ'ଣ ବର ମାଗୁଛ? ମାଗ। ମମ ଦର୍ଶନ ଫଳ ପରମ ଅନୁପା, ମୋ ଦର୍ଶନ ପାଇଲେ କିଛି ମାଗ। କହିଲେ, ପ୍ରଭୁ, କ'ଣ ଆଉ ମାଗିବି ଆପଣଙ୍କୁ? ମୁଁ ମୋ ଦୁର୍ବଳତାଟା କ'ଣ ଆଗ ଶୁଣନ୍ତୁ। ବିନତି ପ୍ରଭୁ ମୋରି ମେ ମତି ଭୋରି, ନାଥ ନ ମାଗଁ ବର ଆନା, ପଦ କମଲ ପରାଗା ରସ ଅନୁରାଗା, ମମ ମନ ମଧୁପ କରେ ପାନା, ମମ ମନ ମଧୁପ କରେ ପାନା। କହିଲେ, ମୋ ମତି ହେଉଛି ଭୋଳି। ଆଜି ଶବରୀ ମା କହୁଛନ୍ତି, ମୁଁ ହେଉଛି ଜଡ଼ମତି। ମା ପାର୍ବତୀ ଯେତେବେଳେ ଶିବଙ୍କଠୁ କଥା ଶୁଣିବାକୁ କହୁଥିଲେ, ରାମ କଥା ଯେତେବେଳେ ଶୁଣିବାକୁ କହୁଥିଲେ, ସେତିକିବେଳେ ଠିକ ଏଇ କଥା କହିଥିଲେ। କହିଲେ, ପ୍ରଭୁ, ଯୋଉ ନୃପତନୟତ ବ୍ରହ୍ମ କିମି, ନାରୀ ବିରହ ମତି ଭୋରି। ମୋ ମତି ବଡ଼ ଭୋଳି, ବଡ଼ ସରଳ ମତି ମୋର। ଯାହା କହିଥିଲେ ମା ଅହଲ୍ୟା, ଯାହା କହିଥିଲେ ମା ପାର୍ବତୀ, ଆଜି ସେଇଭଳିଆ କଥା କହୁଛନ୍ତି। ଆଉ ଟିକେ ଆଗକୁ ଯାଇକି କହୁଛନ୍ତି। ସେମାନେ ତ କହିଥିଲେ ସରଳ ମତି ଆମର, ସରଳ ଲୋକ ଠକି ଯାଆନ୍ତି। ମା ଅହଲ୍ୟା କହିଲେ, ପ୍ରଭୁ, ମୋ ମତି ସରଳ ଥିଲା ବୋଲି ମୁଁ ଜୀବନରେ ଠକିଗଲି। ମୁଁ ଯଦି ସରଳା ହେଇନଥାନ୍ତି ତ ଠକାମିରେ ପଡ଼ିନଥାନ୍ତି। ଆଜି ମା ଶବରୀ କହୁଛନ୍ତି, ମୋ ମତି ହେଉଛି ଜଡ଼ମତି, ଆଉ ମୁଁ ଜାତିରେ ହେଉଛି ଛୋଟ, ଅଧମ ଜାତି। ଅଧମ ଜାତି ମେ ଜଡ଼ମତି ଭାରି। କେମିତି ଆପଣଙ୍କର ସ୍ତୁତି କରିବି? କୋଉଭଳି ଭାବରେ ସ୍ତୁତି ଗାନ କରିବି? ବେଦ ଯାହାର ସ୍ତୁତି କରିବାକୁ ଅକ୍ଷମ ହେଉଛି, ଅକ୍ଷମତା ପ୍ରକାଶ କରୁଛି। ଆଉ ପ୍ରଭୁ ଆଉ ଗୋଟେ କଥା ହାତ ଯୋଡ଼ିକିରି କହୁଛନ୍ତି। କହିଲେ, ଅଧମ ତେ ଅଧମ ଅଧମ ଅତି ନାରୀ। ଭକ୍ତ ଯେତେବେଳେ ନ୍ୟୁନତା ପ୍ରକାଶ କରେ, ଭଗବାନ ତାର ସବୁ ଦୋଷକୁ କ୍ଷମା କରିଦିଅନ୍ତି। ଭକ୍ତର ଯେତେବେଳେ ଅହଙ୍କାର ରହେ, ଭଗବାନ ସେ ଭକ୍ତର କଥା ଶୁଣନ୍ତି ନାହିଁ। କେତେ ନ୍ୟୁନତାର ସହିତ କହୁଛନ୍ତି। କହିଲେ, ଅଧମ ତେ ଅଧମ ଅଧମ ଅତି ନାରୀ। କହିଲେ, ସଂସାରରେ ଯେତେ ଅଧମ ଲୋକ ଅଛନ୍ତି, ତାଙ୍କ ଭିତରେ ଯଦି ସବୁ ଅଧମଙ୍କ ଭିତରେ ଗୋଟେ ଭଲ, ମାନେ ନିକୃଷ୍ଟ ଧରଣର ଅଧମ ବାଛିବା, ତାଙ୍କ ଭିତରେ ଆଉ କିଛି ଅଧମ ବାଛିବା। ଆମର ଯେତେବେଳେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ହେଉଛି, ପୋଲିସ ଏସ୍ଆଇ ଇଣ୍ଟରଭ୍ୟୁ କେମିତି ହେଉଛି? ଆଗ ଫିଜିକାଲ ଫିଟନେସ୍ ଦେଖୁଛନ୍ତି, ହାଇଟ୍ ୱେଟ୍ ଚେଷ୍ଟ ଏତିକି ଥିବ। ତାପରେ ରାସ୍ତାରେ ଦୌଡ଼ଉଛନ୍ତି, କିଛି କଟି ଯାଉଛନ୍ତି। ତାପରେ ପାଣିରେ ପହଁରଉଛନ୍ତି, କିଛି କଟି ଯାଉଛନ୍ତି। ତାପରେ ରିଟିନ୍ ପରୀକ୍ଷା ହେଉଛି, କିଛି କଟି ଯାଉଛନ୍ତି। ତାପରେ ଭାଇବା ସବୁ ଚାକିରି କଲାବେଳକୁ ଏଇଭଳିଆ ଗୋଟେ ହୁଏ, କିଛି କଟିଯିବେ। ଏ ସବୁ କଟି କଟିକି ଯେଉଁତକ ଶେଷରେ ରହିଥିବେ, ସେଇମାନେ ଚାକିରି ପାଆନ୍ତି। ଆଜି ତ୍ରେତା ଯୁଗରେ ମା ଶବରୀ କହୁଛନ୍ତି, କହିଲେ, ପ୍ରଭୁ, ଅଧମ ତେ ଅଧମ ଅଧମ ଅତି ନାରୀ। ଅଧମ ଲୋକଙ୍କ ଭିତରେ ଅଧମ, ତାଙ୍କ ଭିତରେ ଯିଏ ଅଧମ, ସେଗୁଡ଼ିକୁ ଯଦି ଆପଣ ଦେଖିବେ, ସେଗୁଡ଼ିକ ନାରୀ ଖାଲି ହେଇଥିବେ, ଖାଲି ନାରୀ ହେଇଥିବେ। ତିନ ମେ ମତିମନ୍ଦ ଅଘାରୀ, ହେ ପାପ ବିନାଶକାରୀ ପ୍ରଭୁ, ହେ ପାପ ନଷ୍ଟ କଲା ପ୍ରଭୁ, ହେ ଅଘାରୀ, ସେମାନଙ୍କ ଭିତରେ ମୁଁ ହେଉଛି ଆହୁରି ମତିମନ୍ଦ। ସେମାନଙ୍କ ଭିତରେ ମୁଁ ହେଉଛି ସବୁଠୁ ନିକୃଷ୍ଟ। ଦେଖନ୍ତୁ, ଆତ୍ମସମର୍ପଣ ପ୍ରଥମ ସୋପାନ ହେଉଛି ନିଜକୁ ଅତି ନ୍ୟୁନ କରି ଭାବିବ ଭଗବାନଙ୍କ ଆଗରେ, ଯାହା ହନୁମାନଜୀ କରିଥିଲେ କିଷ୍କିନ୍ଦା କାଣ୍ଡରେ। ଆମେ ଜାଣିଛେ ସେ କଥା। ମୁଁ କିଛି ନୁହେଁ, ପ୍ରଭୁ ସବୁ କିଛି, ସେ କଥା କହୁଛନ୍ତି। ଅଧମତେ ଅଧମ ଅଧମ ଅତି ନାରୀ, ତିନ ମେ ମତି ମନ୍ଦ ଅଘାରୀ, ତିନ ମେ ମତି ମନ୍ଦ ଅଘାରୀ। ଏତିକି କହିଛନ୍ତି। ଭଗବାନ କହିଲେ, ରହ ରହ, ପାଟିରେ ହାତ ଦେଇଦେଲେ। କହିଲେ, କ'ଣ କହୁଛୁ ସବୁରେ? ଏଭଳିଆ କଥା ମୋତେ କୁହ ନାହିଁ। ଶୁଣ, କହ ରଘୁପତି ସୁନୁ ଭାମିନୀ ବାତା, ମାନହୁ ଏକ ଭଗତି କର ନାତା। ନାତା ଅର୍ଥ ସମ୍ପର୍କ। ଭଗବାନ ରଘୁନାଥ ଆଉ ମା ଶବରୀଙ୍କୁ କିଛି କହିବାକୁ ଦେଲେ ନାହିଁ। ନିଜ କଥା ଆରମ୍ଭ କଲେ। କହିଲେ, ରୁହ ରୁହ, ଆଉ କିଛି କୁହନି, ମୋ କଥା ଶୁଣ। କହ ରଘୁପତି ସୁନୁ ଭାମିନୀ ବାତା। ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗିବ, ଶବରୀ ପ୍ରସଙ୍ଗରେ ଭଗବାନ ତିନିଥର ଭାମିନୀ ଶବ୍ଦ ଉଚ୍ଚାରଣ କରିଛନ୍ତି ଶବରୀ ମାଙ୍କ ପ୍ରସଙ୍ଗରେ। ଏ ଭାମିନୀ ଶବ୍ଦର ଅର୍ଥ କ'ଣ? ଦୀପ୍ତିମୟୀ ନାରୀ, ଯେଉଁ ନାରୀଙ୍କ ଶରୀରରୁ ଦୀପ୍ତି ବାହାରୁଛି, ଉଜ୍ଜ୍ୱଳତା, ଉଜ୍ଜ୍ୱଳ ଚରିତ୍ର ସମ୍ପନ୍ନ ନାରୀ ହେଉଛି ଭାମିନୀ। ଦ୍ୱିତୀୟ ଅର୍ଥରେ ଭାମିନୀ ଶବ୍ଦ ଶୃଙ୍ଗାର ଅର୍ଥରେ ମଧ୍ୟ ପ୍ରୟୋଗ କରାଯାଏ। ଦଶରଥ ମହାରାଜ ଯେତେବେଳେ ଆସିଥିଲେ କୋପ ଭବନକୁ, ଭାମିନୀ ବୋଲି ସମ୍ବୋଧନ କରିଥିଲେ ମା କୈକେୟୀଙ୍କୁ। ଏ ଶୃଙ୍ଗାରାତ୍ମକ ଶବ୍ଦ। ଭଗବାନ ରାମ ଭାମିନୀ ଶୃଙ୍ଗାରାତ୍ମକ ଶବ୍ଦ ପ୍ରୟୋଗ କରୁଛନ୍ତି କାହା ପାଇଁ? ମା ଶବରୀଙ୍କ ପାଇଁ। ଭାମିନୀ ଶବ୍ଦ ଟିକେ ଶୁଣିବ ବୋଲି ବଡ଼ ବିକଳ ହେଇକିରି, ଡ୍ରେସ୍ ପତ୍ର ଚେଞ୍ଜ କରିକିରି, ସୁନ୍ଦରୀ ହେଇକିରି ଯାଇଥିଲା ଶୂର୍ପଣଖା। ଆମେ ଦେଖିବା ଭଗବାନଙ୍କର ବିଚାର କେମିତି। ଦଣ୍ଡକାରଣ୍ୟରେ ଦୁଇଟି ଚରିତ୍ରକୁ ଆମେ ଯଦି ନେବା, ଉଭୟଙ୍କର ରାଶି ନକ୍ଷତ୍ର ଏକା। ଜଣେ ହେଉଛନ୍ତି ଶବରୀ, ସରୁ ଆରମ୍ଭ, ଜଣେ ହେଉଛନ୍ତି ଶୂର୍ପଣଖା, ସରୁ ଆରମ୍ଭ। କିନ୍ତୁ ଭଗବାନ ଉଭୟଙ୍କୁ କି ପ୍ରକାର ଗତି ପ୍ରଦାନ କଲେ, ଉଭୟଙ୍କ ସହିତ ଭଗବାନଙ୍କ ବ୍ୟବହାର କେମିତି ଥିଲା, ଉଭୟ କ'ଣ ଫଳ ପାଇଲେ, କ'ଣ ଲାଭ ପାଇଲେ, ଏକଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ଭଗବାନ ଯେଉଁ କଥା କହୁଛନ୍ତି, ତାକୁ କେମିତି ପ୍ରମାଣିତ କରୁଛନ୍ତି। ଭଗବାନ କହିଲେ, କହ ରଘୁପତି ସୁନୁ ଭାମିନୀ ବାତା, ଶୁଣୁ ମୋ କଥା, ହେ ଭାମିନୀ, ହେ ଦୀପ୍ତିମୟୀ ନାରୀ, ମୋ କଥା ଶୁଣ। ମାନହୁ ଏକ ଭଗତି କର ନାତା, ଜୀବ ସହିତ ମୋର ଗୋଟିଏ ସମ୍ପର୍କ, ସେ ସମ୍ପର୍କ ହେଉଛି କ'ଣ? ଭକ୍ତି। ମାନହୁ ଏକ ଭକ୍ତି କର ନାତା, ମୋର ଭକ୍ତିର ସମ୍ପର୍କ ଅଛି, ଆଉ କିଛି ସମ୍ପର୍କ ଜୀବ ସହିତ ନାହିଁ, ଗୋଟିଏ ସମ୍ପର୍କ ଭକ୍ତି। ପରବର୍ତ୍ତୀ ଅଧ୍ୟାୟରେ କେମିତି ଭକ୍ତିର ସମ୍ପର୍କ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। इन्हीं शब्दों के साथ जय श्री राम, जय श्री राम, जय श्री राम।